ମହୁଲ ଫୁଲରୁ ତିଆରି ହେବ ଖାଦ୍ୟ। ମହୁଲ ଫୁଲ ସଂଗ୍ରହକାରୀ ହେବେ ଲାଭାନ୍ୱିତ। ଗବେଷଣାରୁ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମହୁଲ ଫୁଲ ସଂଗ୍ରହକାରୀଙ୍କ ପାଇଁ ଖୁସି ଖବର। ପୂର୍ବରୁ ମହୁଲ ଫୁଲରୁ ମଦ ତିଆରି ହେଉଥିବା ବେଳେ ଏବେ ଏଥିରେ ପ୍ରସ୍ତୁତ ହେବ ସୁସ୍ୱାଦୁ ଖାଦ୍ୟ, ଯାହାଦ୍ୱାରା ମହୁଲ ଫୁଲ ସଂଗ୍ରହକାରୀଙ୍କୁ ଦୁଇଗୁଣା ଲାଭ ମିଳିବା ସହିତ ସରକାରଙ୍କୁ ମିଳିବ ଅଧିକ ରାଜସ୍ୱ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ମନୋଜ ପଟେଲ ମହୁଲ ଫୁଲକୁ ନେଇ ଗବେଷଣା କରୁଥିବା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ମନୋଜ ମହୁଲ ଫୁଲରୁ 11 ପ୍ରକାରର ଖାଦ୍ୟ ସାମଗ୍ରୀ ସଫଳ ଭାବରେ ପ୍ରକ୍ରିୟାକରଣ କରିବାରେ ସମର୍ଥ ହୋଇଛନ୍ତି। ଏହାକୁ ବ୍ୟବହାର କରି ସେ ଜାମ୍, ଜେଲି, ବିସ୍କୁଟ, କେକ୍, ଚକୋଲେଟ୍, ଲଡ଼ୁ ଭଳି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ମହୁଲ ଫୁଲକୁ ବ୍ୟବହାର କରି ଆହୁରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇପାରିବ ବୋଲି ମନୋଜ କହିଛନ୍ତି। ମହୁଲରୁ ଆଜିର ଦିନ ଆମେ ମିନିମମ 100 ପ୍ରକାରର ଖାନା ବନାସୁଁ। ଇଭିନ୍ ସବ୍ଜିଠୁ ଧରିକିରି ତାର କନ୍ସେନ୍ଟ୍ରେଟ୍ଟା ଇକ୍ୱାଲ୍ ଟୁ ମହୁ। କୋଲ୍ଡ ଡ୍ରିଙ୍କ୍ସ ହେଲା, ସଫ୍ଟ ଡ୍ରିଙ୍କ୍ସ ହେଲା, ଚକୋଲେଟ୍ ହେଲା, ବିସ୍କୁଟ୍ ହେଲା, ତାର କ୍ଷୀରିନୁ, ଚଟନିନୁ ସବୁକିଛି ବନେଇହେସି। ବରା, ପକୁଡ଼ି, ସିଙ୍ଗଡ଼ା ସବୁକିଛି ମହୁଲରୁ ବନେଇହେସି। ହେଲ୍ଥ ବେନିଫିଟ୍ ସବୁ, ନ୍ୟୁଟ୍ରିସନାଲ୍ ବେନିଫିଟ୍ ମିଲ୍ବା, ସେନା ହେଲ୍ଥ ବେନିଫିଟ୍ ମିଲ୍ବା। ସବୁ ଅଲଗା ଅଲଗା କୋଲ୍ଡ ଡ୍ରିଙ୍କ୍ସ ହେବା, ଏସିଡ଼ ଲାଗି, ବ୍ଲଡ୍ ପ୍ରେସର ଲାଗି, ଡାଇବେଟିସ୍ ଲାଗି ସବୁ ଅଲଗା ଅଲଗା କୋଲ୍ଡ ଡ୍ରିଙ୍କ୍ସ ହେବା। ମୋ ନାଁ ସନ୍ଧ୍ୟା କୁମାରୀ ମନ୍ଦାର। ଆଉ ଆମେ ଏଇଟା ପହିଲା ଦେଖିଲୁ ମହୁଲ ଥି ଏତେ ଜିନିଷ ବନ୍ସି ବୋଲି, ଆମେ ଖାଲି ଦାରୁ ବନ୍ସି ବୋଲି ଜାଣିଥିଲୁ। ଆଉ ମଦ ପିଇକିରି ଲୋକମାନେ ବହୁତ ହେଇଯାଉଥିଲେ। ଆମେ ଦାନୁ ଯାଇଥି ବିସ୍କୁଟ, ଚକୋଲେଟ୍, ଜେଲି ବହୁତ ଜିନିଷଟେ ହେଉଛେ ବେଲେ ଆମେ ପହିଲା ଏଇଟା ଜାଣିଲୁ। ଆମେ ବି ମନକେ ଆସିଛେ, ଖୁସି ଲାଗୁଛେ ଯେ ଏନ୍ତା ଜିନିଷଟେ ଆମେ ବି ସେଠି ବନେଇ ପାରିଲେ ଗ୍ରୁପ୍ ପାର୍ଟି ହିସାବରେ ଆମର ବି କିଛି ଉପକୃତ ହେଇପାରତୁ, ଆମର ବି କିଛି ମଙ୍ଗଲ ହେତା, ଆଉ ଭାଇକେ ବି କିଛି ସାହାଯ୍ୟ କରିପାରତୁ। କାଲି ପ୍ରୋତ୍ସାହନ ମିଳିଲେ ଆମେ ଆଗକେ ନିଜେ ଏ କରିପାରତୁ। ବହୁତ ଆଗ୍ରହ ପ୍ରକାଶ ଲାଗୁଛେ, ବହୁତ ଟେଷ୍ଟି ବି ଅଛେ, ଆମେ ଟେଷ୍ଟ ବି କରୁ। ଅଭାବୀ ବିକ୍ରି ହେଉ କି ଦଲାଲଙ୍କ ମନମାନି, ଅନେକ ସମୟରେ ମହୁଲ ଫୁଲ ସଂଗ୍ରହକାରୀମାନେ କ୍ଷତି ସହିଥାନ୍ତି। ତେବେ ମନୋଜଙ୍କ ଗବେଷଣା ସଫଳ ହୋଇଥିବା ବେଳେ ମହୁଲ ଫୁଲ ସଂଗ୍ରହକାରୀମାନେ ଖୁସି ପ୍ରକାଶ କରିଛନ୍ତି। ଅଞ୍ଚଳର ବିକାଶ ଓ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର ଯୋଗାଇ ଦେବା ସ୍ୱପ୍ନ ଦେଖିଛନ୍ତି ମନୋଜ। ଏଥିପାଇଁ ସେ ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାର ପ୍ରଶିକ୍ଷଣ ଦେଉଥିବା ଦେଖିବାକୁ ମିଳିଛି। ଆମର କୁଚିଣ୍ଡା ଉପଖଣ୍ଡ ମହୁଲର ଏରିଆ, ଆଉ ଏଇ ମହୁଲ ଉପରେ ମଦ ବିକ୍ରି କରିକିରି, ମାନେ ମଦ ପ୍ରସ୍ତୁତ କରିକିରି ଆମର ଏରିଆ ଭିତରେ ବହୁତ ପ୍ରକାର ମାନେ ଅପରାଧିକ କାର୍ଯ୍ୟକ୍ରମ ଚାଲୁଛେ। ଯଦି ଏଇ ମହୁଲକୁ ଆମର ନାନା ପ୍ରକାର ଔଷଧୀୟ ଜିନିଷ, ଖାଦ୍ୟ ସାମଗ୍ରୀ ଉପରେ ବ୍ୟବହାର କରାଯିବା, ତାହେଲେ ଆମର ଏରିଆରେ ବହୁତ ଗୁଡ଼େ ଶିକ୍ଷିତ ବେକାର ଆତ୍ମନିଯୁକ୍ତି ପାଇପାରବେ। OTDC ଭଳିଆ ହୋଟେଲ ବ୍ୟବସାୟ ଯେନ୍ ସରକାରୀ ସ୍ତରରେ ଅଛେ, ସେମାନଙ୍କୁ ଯଦି ପ୍ରୋତ୍ସାହନ କରାଯାଏ, ସ୍ୱୟଂ ସହାୟକ ଦଳମାନେ ଗାଁ ସ୍ତରରେ ବହୁତ ରୋଜଗାର କରିପାରିବେ। ମହୁଲ ଫୁଲକୁ ପ୍ରକ୍ରିୟା କରିକିରି ଆଉ ସଂରକ୍ଷଣ କରିକିରି ଏଇଟା ଗୋଟେ ସମୟରେ ଯେନ୍ ବିକ୍ରି ହେଉଛେ, ଆଉ ଅଭାବୀ ବିକ୍ରିର ଶିକାର ହେଉଛନ୍, କମ୍ ଅଳ୍ପ ଦରରେ ବିକ୍ରି କରୁଛନ୍ ଦଲାଲମାନଙ୍କ ଦ୍ୱାରା, ସେଥିରୁ ପ୍ରକ୍ରିୟାକରଣ ଆଉ ସଂରକ୍ଷଣ କଲେ ଗାଁର ଲୋକମାନେ ମହୁଲ ଫୁଲରୁ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ପାଇପାରିବେ। ମନୋଜଙ୍କ ଗବେଷଣା ମହୁଲ ଫୁଲ ସଂଗ୍ରହକାରୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ଆଗକୁ ସେମାନଙ୍କ ରୋଜଗାର ବଢ଼ିବା ସହିତ ମହୁଲ ଫୁଲର ଚାହିଦା ବୃଦ୍ଧି ହେବାର ସମ୍ଭାବନା ରହିଛି। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।